Masuk. Babu, inspektur Babu. ମୋର ଗୋଟେ କଥା ରଖିବେ ବାବୁ। ଆପଣଙ୍କ ସାଙ୍ଗରେ ଯିବା ପୂର୍ବରୁ ମୋର ଏଇ ପୁଅ ବୋହୂ ଦୁଇଟାଙ୍କ ସାଙ୍ଗରେ ମତେ ଟିକେ ଏକାନ୍ତରେ କଥା ହେବା। ଓକେ ଠିକ ଅଛି। পৃথিবী ধসে দুনিয়াটা লাগে আজি একা একা কাই। বাপা মিশিলে বাপা এ তোতে বঞ্চাইবাকু যাই মো ঘরর গুমর কথা গুড়াক ପୋଲିସ ଆଗରେ ସବୁ କହିଦେଇଥିଲେ। ନାଇଁ ହବ ନାଇଁ, ତମେ ଦି ଜଣ ଯାକ ମତେ ଭୁଲ ବୁଝିବନି ହବ। ଆଉ କଣ କରିଥାନ୍ତି କହିଲୁ? ଆଉ କିଛି ଉପାୟ ନଥିଲା। ବାପା ତୁ ଜାଣିଛି, ମୁଁ ଜାଣିଛି ତୁ ଚୋରି କହିଲୁ ହେଲେ ଥରେ ଚୋରର ଷ୍ଟାମ୍ପ ପଶିଗଲେ ସାରା ଜୀବନଟା ତୋର ନଷ୍ଟ ହେଇଯାଇ। ମୁଁ ତ ବୁଢ଼ା ହେଇଗଲିଣି, ମୋ ବେଳ କାଳ ତ ସରିଗଲାଣି। ତମେ ସବୁବେଳେ ମୋର ସେ ସିପିଏଫ୍ କଥା କହୁଥିଲ ନା, ସେ ଟଙ୍କାଟା ମୁଁ କାହାକୁ ଦେଇଛି ରେ ବାପା? ବାପା ସେ 2 ଲକ୍ଷ ଟଙ୍କାରୁ ମୁଁ ସାରେ 1 ଲକ୍ଷ ଟଙ୍କା ଶଶୀ ନାଁରେ, ଆଉ 1 ଲକ୍ଷ ଟଙ୍କା ବବଲୁ ନାଁରେ ଫିକ୍ସ ଡିପୋଜିଟ୍। ତୋ ମା ବାରମ୍ବାର କହିବା ସତ୍ତ୍ୱେ ବି ମୁଁ ସେ ପଇସାକୁ ଉଠେଇ ନେଇଥିଲି ରେ ବାପା। ଆଉ ଆଜିକୁ 6 ବର୍ଷ ପରେ ସେ ଟଙ୍କାଟା 2 ଗୁଣ ହେଇଯାଇଛି ରେ ମିଶି। ଆଉ ସେ 4 ଲକ୍ଷ ଟଙ୍କାରୁ ପୁଣି ଥରେ 2 ଲକ୍ଷ ଟଙ୍କା ଶଶୀ ନାଁରେ ଡିପୋଜିଟ୍ କରିଦେଇଛି ବାପା। ଆଉ ବବୁଲୁର 2 ଲକ୍ଷରୁ 1.5 ଲକ୍ଷ ଟଙ୍କା ତା ନାଁରେ ଡିପୋଜିଟ୍ ବି କରିଦେଇଛି। ଆଉ 50,000 ଟଙ୍କା ଉଠେଇ ମୋ ପାଖରେ ରଖିଥିଲି, ଭାବିଥିଲେ ବୋଉର ଦେହ ଭଲ ହେଲେ ତାକୁ ଯାଇ ତାକୁ ଆଣି ମୋତେ ପଇସା ଦେଇ ବବୁଲୁର ପାଠପଢ଼ା ପାଇଁ ସେ ଟଙ୍କା ତୋତେ ଦେଇ ଯାଇଥାନ୍ତି ବାପା। ହେଲେ ତମେ ବବୁଲୁଟାକୁ ଏ ଅଭାବରେ ପଡ଼ିଛି ରେ ମା। ତୋ ମା ପର ଘରେ ଅଇଁଠା ବାସନ ବାଜିଛି, ରୋଗରେ ପଡ଼ି ଭବିଷ୍ୟତ ଟିକେ ପାଇଁ ମୁଁ ୟା ପାଖରେ ତା ପାଖରେ ହାତ ପତେଇ, ହେଲେ ସେ ପଇସାରୁ ଗୋଟାଏ ଟଙ୍କା ବି ମୁଁ ଖର୍ଚ୍ଚ କରି ବାପ। ତୁ ଯା ଇନ୍ସପେକ୍ଟର ବାବୁଙ୍କୁ କହିବୁ ଭୁବନେଶ୍ୱର ସାଆନ୍ତରାପୁର ଛକରେ ବରଜୀ ପୌଡ଼ର ଘର ପଚାରିଲେ ସମସ୍ତେ କହିଦେବେ ବାପା। ଆଉ ତୋ ବୋଉ ପାଖରେ 50,000 ଟଙ୍କା ଅଛି, ତାକୁ ଆଣି ପୋଲିସ ପାଖରେ ଡିପୋଜିଟ୍ କରିଦେବୁ। ଚାଲନ୍ତୁ মাটি গলা পৃথিবী ধসে দুনিয়াটা লাগে আজি একা একা কাই। মমতার মূল এটি কেহি বুঝে না, স্বার্থ পর এ মানুষ স্বার্থর দুনিয়া। কপালে লেখা খালি একই যাতনা